ଏଇଟା ପୁରା ଆମ ବିଲ ଦେଖିପାରୁଥିବେ। ଓକେ, ତ ଏଇଟାର ରୁଆ ସରିଯାଇଛି, ଧାଡ଼ି ଧାଡ଼ି ବାଇ ଧାଡ଼ି ରୁଆ ହେଇଛି। ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଗଲି ନୂଆ ବ୍ଲଗ ନେଇକି ଆପଣଙ୍କ ପାଖକୁ। ମୋ ନାଁ ପ୍ରମୋଦ, ଚ୍ୟାନେଲ୍ ପ୍ରମୋଦ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବାସ୍ ଟିକେ ଗୋଳା ଖରାପ ହେଇଛି, ସେଥିପାଇଁ ଭଏସ୍ଟା ଏମିତି ଶୁଭୁଛି। ଓକେ, ତ ମୁଁ ତ ଆସିଥିଲି ଏବେ ବିଲକୁ, ଯେଉଁ ମିସ୍ତ୍ରୀମାନେ କାମ କରୁଛନ୍ତି ପାଣି ଦେବାକୁ ଆସିଥିଲି। ତ ମୁଁ ଏବେ ପାଣି ଦେଇକି ବି ଆସିଗଲି। ତ ଏବେ ବାସ୍ ମୁଁ ଯିବି ଘର, ଖାଇ ନାହିଁ, ଖାଇବି। ତାପରେ ଯେଉଁ ରାକ୍ଷୀ ଦୋକାନ, ଯେଉଁ ନ୍ୟୁ ସପ୍ ଓପନ୍ କରିବି କହିଥିଲି, ସେ ତା ପାଇଁ ରାକ୍ଷୀ ଆଣିବା ପାଇଁ ତ ମାମୁଁ ଯାଇଛନ୍ତି। ଆଜି ଷ୍ଟଲ୍ ହିଁ କରିଦେବା, ଆଜି ରାତି ସୁଦ୍ଧା ଷ୍ଟଲ୍ କରିଦେଇକି କାଲି ସକାଳୁ ଷ୍ଟାର୍ଟ କରିଦେବା। ଓକେ, ତ ଷ୍ଟଲ୍ରେ ଯିଏ ବି ରାକ୍ଷୀ ନେବାକୁ ଚାହୁଁଛ ଆସିପାରିବ ନିହାତି। ଆଉ ମୁଁ ଟ୍ରାଏ କରୁଛି ଜଲ୍ଦି ଜଲ୍ଦି ଓପନ୍ କରିବା ପାଇଁ ଷ୍ଟଲ୍। ଆଉ କିଛି ଷ୍ଟଲ୍ର ଏଇନା 10-15 ଦିନ ଆପଣ ଷ୍ଟଲ୍ର ଅଧିକାଂଶ ଭିଡ଼ିଓ ଷ୍ଟଲ୍ର ଦେଖିବାକୁ ମିଳିବ। ଯାହା ଫାଷ୍ଟ ଖାଏ, ତାପରେ ଆପଣ ଦେଖା ହେବେ। ବଡ଼ ବସି ପେଡ଼ା ଖାଉଛି, ଦେଖାଉନ ତ କ୍ଲିୟର ସେ ପ୍ରାଇସ୍ ତ ଟ୍ରାଏ କରୁଛି ଜୁମ୍ କରିକି ଦେଖିବା ପାଇଁ। ଦେଖିପାରୁଥିବେ ମାଙ୍କଡ଼ର ହାତ ଦେଖାଉଛି। ଏଠୁ ପେଡ଼ା ଖାଇଲା, ସେଠି ଯାଇକି ହଜମ କରୁଛୁ। ଦେଖ, ଏଭଳିଆ ମାଙ୍କଡ଼ ଗୋଡ଼େଇ ପିଟ ପୁରା ହଇରାଣ କରିସାରିଲାଣି ଏ ମାଙ୍କଡ଼। କ'ଣ କରିବି ଭାଇ କୁହ କିଛି। କିଛି ଡେଲି ଆସିଛି ଏମିତି ମାଙ୍କଡ଼, ସବୁ ପେଡ଼ା ଖାଇ ହେଉଛି, ଆମ ଗଛରେ ସବୁ ପେଡ଼ା ଖାଇ ହେଉଛି। ମୋ ଫ୍ରେଣ୍ଡ ମାନେ ଆସୁଛନ୍ତି, କେହି ଖାଇପାରୁନାହାନ୍ତି, ଆମ ଘର କେହି ଖାଇପାରୁନାହାନ୍ତି। ଆକୁ ଗୋଡ଼େଇ ପିଟ ଅନେଇ ଫେର ବସିଛି, ମୋତେ ଆସିବ ଆହୁରି। ଓକେ, ତ ଫ୍ରେଣ୍ଡ ଆପଣମାନଙ୍କୁ ଦେଖାଇଥିଲି ଯେତେବେଳେ ମାଙ୍କଡ଼ ବସିକି ପେଡ଼ା ଖାଉଥିଲା, ସେତେବେଳେ ଦେଖାଇଥିଲି। ତାପରେ ଏବେ ଡାଇରେକ୍ଟ ଦେଖାଉଛି। ତ ଏବେ ଖାଇକି ଆସିଲି ଜଷ୍ଟ। ଆଉ ଏଠି ବର୍ଷା ତ ଭାରି ଜୋର ହେଉଛି। ବର୍ଷା ଏତେ ଜୋର ହେଉନି, ତଥାପି ହେଉଛି। ଯେଉଁ ଗଲେ ଜଣେ ଓଦା ହେଇଯିବ, ତ ହେଉଛି ବର୍ଷା। ତ ବାସ୍, ଆଉ ତ ବର୍ଷା ହେଉଛି, ତ ଗୁଣ୍ଡୁଛି ଦେଖ, ଗୁଣ୍ଡୁଛି। ଫ୍ରେଣ୍ଡ ବାସ୍, ମୁଁ ଏବେ ଉଠିକି ଆସିଲି, ତ ଭୋକ ଲାଗୁଲା, ସେଥିପାଇଁ ଖାଇ ଦେଉଛି ଏବେ। ଓକେ, ତ ଏବେ ବାସ୍ ଟିକେ ଛତୁଆ ଗୋଳେଇ ଖାଉଛି। ତାପରେ ଯିବି ଟିକେ ବାହାରକୁ ବୁଲିବା ପାଇଁ, ସବୁ କାମ ସାରିକି। ତ ଘର ବି କେହି ନାହାନ୍ତି, ତ ଦେଖିବା କ'ଣ ହେଉଛି। ଓକେ ଫ୍ରେଣ୍ଡ ବାସ୍, ମୁଁ ଏବେ ଆସିଗଲି। ତ ମୁଁ ଏବେ ଟ୍ରାଏ କରୁଛି କ'ଣ ନା, ଆପଣଙ୍କୁ ମୋ ଫଟୋ ଦେଖିକି ଆଉ କିଛି ଭିଜୁଆଲ୍ ଏମିତି ଦେଖେଇବି ଟ୍ରାଏ କରୁଛି। ସେଥିପାଇଁ ଆସିକି ଭିଡ଼ିଓରେ ଏତେ ମୁହଁ ଦେଖେଇନି। ତ ଗଳା ବସିଯାଇଛି ପୁରା ଥଣ୍ଡାରେ, ଆଉ ଘର ପୁରା ଓଦା ହେଇକି ଏମିତି ଜର୍କିଛି। ଦେଖ, ପୁରା ଜର୍କି, ପୁରା ଓଦା ଘର ପୁରା ଓଦା। କ'ଣ କହିବି, ପୁରା ବର୍ଷା ଦିନରେ ଏମିତି ଘର ପୁରା ଏମିତି ଘଣ୍ଟେ ଠିଆ ହେଲେ ଯେମିତି ପାଣି ଉଠିବ, ସେମିତି ପୁରା ହେଉଛି। ଓକେ, ତ ମୁଁ ଯାଉଛି ଫାଷ୍ଟ ଟିକେ ବୁଲି ଆସେ। ତ ଫ୍ରେଣ୍ଡ ବାସ୍, ମୁଁ ଏବେ ଶୋଇବାକୁ ଯାଉଛି। ଆପଣଙ୍କ ସାଙ୍ଗରେ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ତ ଆଜିକା ବ୍ଲଗ୍ରେ ତ ଏତେ କିଛି ନାହିଁ। ଆଣ୍ଡ ମୁଁ ଏବେ ପାଟିରେ ଚକୋଲେଟ୍ ଖାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଓକେ, ତ ବାବା ଆଣିଥିଲେ, ଦୋକାନ ଯାଇଥିଲେ ନା, ସପ୍ ଆଣିଥିଲେ। ତ ସେଇଟା ପାଟିରେ ପକାଇ ଦେଇକି ଏବେ ଶୋଇବାକୁ ଯାଉଥିଲି। ବାସ୍ ଏଡ଼ିଟିଂ କରିକି ଏବେ ଶୋଇବି। ତ ବାସ୍ ଆପଣଙ୍କ ସାଙ୍ଗରେ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଡୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରମୋଦ ବ୍ଲଗ। ଥ୍ୟାଙ୍କ ୟୁ ଫର୍ ୱାଚିଂ, ବାଏ।